ଶହେ ଶହେରେ ଉଡ଼ିବ ବିରିୟାନୀ ସାଙ୍ଗକୁ ହଉ ରାଇତା ଫିଟେଇ ଦେବି ମୋ ପେଟ ଫିତା ଆସ କିଏ ଖାଇବ ଆସ କିଏ ଖାଇବ ଆମ ରାଜା ବାବୁର ଖାନା ଆସ କିଏ ଖାଇବ ଆମ ରାଜା ଓ ରାଇତା ଓ ରାଇତା ଓ ରାଇତା ଓ ରାଇତା ଟିକେ କହିଲି ବୋଲି କହ ଟିକେ ନାକୁ ନେ ସବୁ ଖା ଆରେ ଦେଖିଲ ଟିକେ ମଉସା ପାଖରେ ଓ ରାଇତା ଲାଗିବ କଣ କହିଲୁ ¿Qué?
ಏನು ಬೇಕಂದ್ರೆ ಹೇಳು, ಗೊತ್ತಾಯ್ತಾ? नहीं भैया नहीं चाहिए मेरे को, तो नहीं चाहिए। क्या चल रहा है? Thank you.